ଏଇ ଯେଉଁ ବ୍ରାହ୍ମଣ ମହାସଭା ଆଜି ଅନୁଷ୍ଠିତ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ସବୁ ଅନୀତି ଚାଲିଛି, ତାକୁ କେବଳ ଏଇ ବ୍ରାହ୍ମଣମାନେ ହିଁ ସମାଜରୁ ଉପରକୁ ନେଇପାରିବେ ଏବଂ ବ୍ରାହ୍ମଣମାନେ ନିଜେ ଯଦି ସଂସ୍କାର ହେଲେ ସେ ଅନ୍ୟକୁ ସଂସ୍କାର ଦେଇପାରିବେ। ଆମର ପୂର୍ବପୁରୁଷ ମାନ ଯେତେବେଳେ ପୂର୍ବରୁ ଥିଲା, ସେତେବେଳେ କ'ଣ କରୁଥିଲେ ନା, ଚାଣକ୍ୟ କୁହନ୍ତୁ ବା ଯେକୌଣସି ବ୍ରାହ୍ମଣ କୁହନ୍ତୁ, ସେମାନେ ସମାଜକୁ ଦିଗ୍ଦର୍ଶନ ଦଉଥିଲେ। ସମାଜର ପ୍ରତ୍ୟେକ ଲୋକଙ୍କୁ ସମାଜର ଚଳନି, ସମାଜର ସଂସ୍କାର ଏବଂ ସମାଜରେ କେମିତି ଚଳିବାକୁ ହେବ ଏବଂ ସମସ୍ତ ସହିତ କେମିତି ସୁସମ୍ପର୍କ ରଖି ସମାଜକୁ ଆଗକୁ ନେବାକୁ ହେବ, ସେମାନେ ସବୁ ବ୍ରାହ୍ମଣମାନେ ଦିଗ୍ଦର୍ଶନ ଦଉଥିଲେ। ତେଣୁ ବର୍ତ୍ତମାନ କ'ଣ ହଉଛି, ମାନେ ପ୍ରତ୍ୟେକ ବ୍ରାହ୍ମଣ ପରିବାରରେ ଯୋଉ ଯୁବକମାନେ ବାହାରୁଛନ୍ତି, ସେମାନେ ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛନ୍ତି ଏବଂ ସେଇଥିପାଇଁ ଗୋଟେ ବ୍ରାହ୍ମଣ ମହାସଭାର ଆୟୋଜନ କରି ଏକତ୍ରିତ ହେବାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବ୍ରାହ୍ମଣମାନେ ନିଜେ ସଂସ୍କାର ହେଲେ ସେ ସମାଜକୁ ଠିକ ଦିଗ୍ଦର୍ଶନ ଦେଇ ଉତ୍ତମ ଶିକ୍ଷା ଦେଇପାରିବେ ଏବଂ ସମାଜର ଯଦି ବ୍ରାହ୍ମଣମାନଙ୍କର ମଙ୍ଗଳ ହେଲା, ଆମର ଏଇ ଘଟଗାଁ ଗ୍ରାମରେ ହେଲା, ଆମ ତାପରେ ଜିଲ୍ଲାରେ ହେବ, ରାଜ୍ୟରେ ହେବ ଏବଂ ସାରା ଭାରତରେ ମଙ୍ଗଳ ହେବ ଏବଂ ସମାଜକୁ ସେମାନେ ଉଚ୍ଚ ସ୍ତରକୁ ନେଇପାରିବେ ଏବଂ ସମାଜରେ ଏକ ଶୃଙ୍ଖଳିତ